ନାଇଁ ଗୋଟେ ବିନା ମିଠା ବାଲା ବିସ୍କୁଟ ଦେଲ। ଅନ୍ୟ ଭାଇ ଆଜି ମୋ ମନ ଭାରି ଖୁସି ଭାଇ। ଖୁସି ଭାଇ କଣ ହେଇଛି କି ଆଜି ଏତେ ଖୁସି? ବାପା ଉଗାଣ୍ଡାରୁ ଗୋଟେ ଟମିଟେ ଆଣିଛନ୍ତି। ଟମି ପୁଣି କିଏ? ଟମି ହିଁ ଗୋଟେ କୁକୁର। କଥା କଣ ହଉଛି କହିଲ ଭାଇ, ବାପା ଉଗାଣ୍ଡାରେ ଚାକିରି କରିଛନ୍ତି, ବୋଉ ବି ତାଙ୍କ ସହିତ ଯାଆନ୍ତି। ବର୍ଷେ ପୂର୍ବରୁ ଆସିଥିଲେ, ମୁଁ ତାଙ୍କୁ କହିଥିଲି ବାପା ମୋର ଗୋଟେ କୁନି ଭାଇଟେ ଦରକାର। ବାପା ବର୍ଷେ ପରେ ଆସିଲେ, କୁନି ଭାଇଟାକୁ ଦେଇକି ଗଲେ। ଭାଇଟାକୁ ପୁଣି ନେଇକି ଗଲେ। ମୁଁ କହିଲି ବାପା ଗୋଟେ ଟମିଟେ ଆଣିଥିବ। ଏଥରକ ଆସିଲା ଆସିକି ବାପା ଗୋଟେ ଟମିଟେ ଆଣିଛନ୍ତି। ହଉ ଭାଇ ମୁଁ ଯାଉଛି, ମୁଁ ହାଡେ ଟମିକୁ ଭୋକ ହବଣି। ଭାଇ ଯାଉଛି। ମେଣ୍ଢା ଛୁଆଟେ କିନ୍ତୁ କହିନାହାନ୍ତି ଆଣିବା ପାଇଁ। ମେଣ୍ଢା ଛୁଆଟେ କହିଥିଲେ ବି ମେଣ୍ଢା ଛୁଆଟେ ବୋଧେ ମୁଁ ଭାବୁଛି ତା ବାପା ଧରିକି ପଳେଇ ଆସିଥାନ୍ତେ। ଶଳା ଯୁଗ କୁଆଡ଼େ ଗଲାରେ ଭାଇ। ମଣିଷ ମାନେ ବି କୁକୁର ମେଣ୍ଢା ସବୁ ଜନ୍ମ କଲେଣି।